ସୁନ୍ଦରଗଡ଼ ସହର ସମେତ ଆଖପାଖ ଅଞ୍ଚଳରେ ଡ୍ରଗ୍ସ ବା ଧଳା ଜହର ବେପାର ହେଉଥିବା ନେଇ ଗତବର୍ଷ ପତ୍ରପଡ଼ାବାସୀ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ ସେବେଠାରୁ ସୁନ୍ଦରଗଡ଼ ଆରକ୍ଷୀ ଅଧିକ୍ଷକ ସାଗରିକା ନାଥଙ୍କ ନିର୍ଦ୍ଦେଶକ୍ରମେ ପ୍ରଶାସନ ଏହା ଉପରେ କଡ଼ା ନଜର ରଖି ବିଗତ କିଛି ମାସ ମଧ୍ୟରେ ଏହି ଧଳା ଜହର ସଂପୃକ୍ତି ଅଭିଯୋଗରେ ଅନେକ ଅପରାଧୀଙ୍କୁ ଗିରଫ କରିଛନ୍ତି ତଥାପି ଏହି ଅପରାଧୀମାନଙ୍କ ମନରୁ ଡର ଯାଇନି ସେମାନେ ଲଗାତାର ଡ୍ରଗ୍ସ ଯୋଗାଣ କରି ଚାଲିଛନ୍ତି ଗତ ଗୁରୁବାର ଦିନ ଧଳା ଚହର ବା ଡ୍ରଗ୍ସ କାରବାର ପାଇଁ ଆସିଥିବା ତିନି ଅପରାଧୀ ପୋଲିସ ହାତରେ ଧରାପଡ଼ିଥିଲେ ସୂଚନାଯୋଗ୍ୟ ଯେ ପତ୍ରାପାଲି ବାଇପାସ୍ ଛକଠାରେ ବିକ୍ରି ପାଇଁ ଆସିଥିବା କୌଣସି ସୂତ୍ରରୁ ଟାଉନ୍ ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା ଖବର ପାଇଲା ପରେ ଜାଲ ବିଛାଇ ଏହି ଅପରାଧୀକୁ କାବୁ କରିଥିଲେ ତାଙ୍କ ନିକଟରୁ କୋଡ଼ିଏ ଗ୍ରାମରୁ ଅଧିକ ଡ୍ରଗ୍ସ ଉଦ୍ଧାର କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ବ୍ୟୁରୋ ରିପୋର୍ଟ ଓଡ଼ିଶା ଟ୍ୱେଣ୍ଟିଫୋର୍